ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ଛୋଟ କାହାଣୀଟି ଆପଣମାନଙ୍କୁ କହିବି, ଭଲ ଲାଗିଲେ ନିଶ୍ଚୟ ଶୁଣିବେ। କାହାଣୀଟି ଥିଲା ଗୋଟେ ପରିବାରର ଗୋଟିଏ ବୁଢ଼ା ବାପାର। ରାସ୍ତାରେ ଦିନେ ଯାଉ ଯାଉ ଶିକୁନକୁ ନଜରରେ ପଡ଼ିଲା ଗୋଟିଏ ବୁଢ଼ା ବାପା। ରାସ୍ତାରେ ସେ ବୁଢ଼ା ବାପାଟି ବଙ୍କୁଲି ବାଡ଼ି ଧରି ଚାଲୁଥାନ୍ତି ଆଉ ସମସ୍ତଙ୍କୁ ହାତ ପାତୁଥାନ୍ତି। ଶୁକୁନକୁ ଏଇ କଥାଟି ଭଲ ଲାଗିଲାନି। ସେ ସେଇଠି ରହିଗଲା, ଗାଡ଼ି ଅଟକେଇଲା ଆଉ ବୁଢ଼ା ଲୋକଟିକୁ ଦେଖିଲା। ତାପରେ ଶିକୁନ ଆଉ ତ ନିଜକୁ ଅଟକେଇ ପାରିଲାନି। ଶିକୁନ ସେ ବୁଢ଼ା ବାପାଙ୍କ ପାଖକୁ ଗଲା। ଶିକୁନକୁ ଦେଖି ବୁଢ଼ା ବାପାଟି ଠିକ୍ ସେୟା କହିଲେ ଯାହା ସମସ୍ତଙ୍କୁ କହୁଥିଲେ। ସେ କହିଲେ, ବାପା, ମୋତେ କିଛି ଟଙ୍କା ଦଉନୁ, ମୁଁ ଖାଇବି। ଶିକୁନର ଆଖିରୁ 2 ଟୋପା ଲୁହ ଗଡ଼ିଗଲା। ସେ କହିଲା, ତମେ ଏଇ ବୟସରେ ବଙ୍କୁଲି ବାଡ଼ି ଧରି ଏମିତି ରାସ୍ତା ଉପରେ ଭିକ କାଇଁ ମାଗୁଛ ମଉସା? ମଉସା ଜଣକ ହସି ହସି କହିଲେ, ପିଲାଛୁଆ ଘର ସଂସାର ଗଢ଼ିଥିଲି ବାପା, କିନ୍ତୁ ସମସ୍ତେ ସମ୍ପତ୍ତି ମୋଠୁ ଛଡ଼େଇ ନେଲେ ଆଉ ମୋତେ ସେଇ ଘରୁ ତଡ଼ିଦେଲେ। ଶିକୁନ କହିଲା, ତମର କେତେ ପୁଅ ଝିଅ? ବୁଢ଼ା ବାପା ଜଣକ କହିଲେ, ମୋର 5 ପୁଅ ଆଉ 2 ଝିଅ। ପୁଅମାନେ ବାହାସାହା ହେଲେ, ତାପରେ ସେମାନେ ମୋତେ ସବୁତକ ସମ୍ପତ୍ତି ସେମାନଙ୍କ ନାଁରେ କରିବାକୁ କହିଲେ। ମୁଁ ସବୁତକ କରିଦେଲି, କାହିଁକିନା ବୁଢ଼ା ହେଲେ ମୋତେ କିଏ ବା କରିବ ସେବା ଶୁଶ୍ରୂଷା, ଏହା ଭାବିକି ମୁଁ ସବୁତକ ସମ୍ପତ୍ତି ସେମାନଙ୍କ ନାଁରେ କରିଦେଲି। ଆଉ ବାକି ରହିଲେ ଝିଅମାନେ। ଝିଅମାନେ ଆସିକି ଭାଗ ମାଗିଲେ। ଭାଇମାନଙ୍କୁ ଦେଲ, ଆମକୁ ତ କିଛି ଦେଲନି। ତାଙ୍କୁ ବି କିଛି କିଛି ଦେଇଦେଲି। କିନ୍ତୁ ଯେତେବେଳେ ମୋ ପତ୍ନୀଙ୍କର ନିଧନ ହେଲା, ତାପରେ ସମସ୍ତେ ମୋତେ ନେଇକି ଟଣା ଭିଡ଼ା ହେଲେ। ମୋତେ ରଖିବାକୁ ସମସ୍ତଙ୍କୁ ବୋଝ ଲାଗିଲା। ଆଉ ଦିନେ ସମସ୍ତଙ୍କ ଭିତରେ ଝଗଡ଼ା ହେଲା ମୋତେ ନେଇ। ତେଣୁ ମୁଁ ଘର ଛାଡ଼ି ଚାଲି ଆସିଲି ଭିକ ମାଗି ଚଳିବା ପାଇଁ।